ଇସ୍ରାଏଲ ଓ ଆମେରିକା ମିଳିତ ଅପରେସନ ପରେ ରକ୍ତମୁଖା ଇରାନ। ଖାମେନେଇଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଆରମ୍ଭ କରିଛି ଅପରେସନ ରିଭେଞ୍ଜ। ତେହେରାନରୁ ତେଲ ଆଭିବ ପର୍ଯ୍ୟନ୍ତ 24 ଘଣ୍ଟା ହେବ ରକ୍ତାକ୍ତ ସଂଘର୍ଷ ଜାରି ରହିଛି। ଯୁଦ୍ଧ ଜାଲରେ ଏବେ ଛନ୍ଦି ହେଲାଣି ଦୁବାଇ ସମେତ ମଧ୍ୟପ୍ରାଚ୍ୟର 12ଟି ଦେଶ। ଯେଉଁ ଦୁବାଇକୁ ସାରା ବିଶ୍ୱରେ ଶାନ୍ତି ଓ ବ୍ୟବସାୟିକ ପେଣ୍ଠସ୍ଥଳ କୁହାଯାଇଥିଲା, ସେଠି ମିସାଇଲ ମାଡ଼ କରିଛି ଇରାନ। ବୁର୍ଜ ଖଲିଫାଙ୍କୁ ନିଶାନା କରିଛି। ଚାରିଆଡ଼େ ଶୁଭୁଛି କେବଳ ମିସାଇଲ ଗର୍ଜନ ଓ ବିସ୍ଫୋରଣ ଶବ୍ଦ। ପାକିସ୍ତାନକୁ ବି ବ୍ୟାପିଛି ହିଂସାର ନିଆଁ। କରାଚିରେ ଆମେରିକା ଦୂତାବାସରେ ପ୍ରତିବାଦ ବେଳେ ଫାୟାରିଂରେ ଯାଇଛି 10ରୁ ଅଧିକ ଜୀବନ। ବ୍ୟୁରୋ ରିପୋର୍ଟ, ଆମ ଟିଭି ଲାଇଭ୍।